ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚିତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ। ଏହି ବ୍ଲକରେ ଅଶିକ୍ଷିତ ବେସାରାଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ ହେଉଛି ବୋଲି ଅଭିଯୋଗ ଆସୁଛି। ଏଭଳି ଏକ ଖବର ଗରଖପୁର ଗ୍ରାମର ଅଶିକ୍ଷିତ ବେସାହାରା ମାଙ୍ଗାଇ ମାଝୀଙ୍କ ଠାରୁ ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଖବର ନେବାରୁ ଜଣାପଡ଼ିଛି, ପ୍ରାୟ 20 ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କ ପରଲୋକ ଘଟିବା ପରେ 2 ସନ୍ତାନଙ୍କୁ ନେଇ ଜୀବନ ଜୀବିକା କରୁଥିଲେ। ଗୋଟିଏ ପୁଅ ହାତ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା, ଅନ୍ୟ ପୁଅ ଘର ଛାଡ଼ି ଚାଲିଗଲା। ବହୁ ବର୍ଷରୁ ଏକାକୀ ସଂଗ୍ରାମ କରି ଓଳିଏ ଖାଇ ଆରଓଳି ଭୋକ ଉପାସରେ ରହି ଜୀବନ ବିତାଉଛି। ବଣରୁ ଝାଟିମାଟି ଓ ଜାଳେଣୀ କାଠ ଆଣିଲେ ଚୁଲି ଜଳେ, ନହେଲେ ଭୋକିଲା ରହେ। ସରକାରୀ ଭାବେ ଚାଉଳ କାର୍ଡ଼ ଖଣ୍ଡେ ମିଳିନାହିଁ ବୋଲି ମାଙ୍ଗାମା କହିଛନ୍ତି। ବର୍ତ୍ତମାନ ବାର୍ଦ୍ଧକ୍ୟ ହେତୁ ଜଙ୍ଗଲରୁ ଝାଟିମାଟି ଓ ଜାଳେଣୀ କାଠ ଆଣି ବିକ୍ରି କରିବା କିମ୍ବା ଅନ୍ୟ କିଛି କରିବାର ସାମର୍ଥ୍ୟ ହୋଇପାରୁନାହିଁ। ଏଣୁ ସରକାରୀ ସହାୟତା ମିଳିଲେ ବାକି ଜୀବନ ବଞ୍ଚିବା ପାଇଁ ସଂଗ୍ରାମ କରିବ। ଏ ସମ୍ପର୍କରେ ଗରଖପୁର ଗ୍ରାମ ପଞ୍ଚାୟତ ପିଓ ଏବଂ ସରପଞ୍ଚଙ୍କୁ ପଚାରିବାରୁ କହିଲେ, ମାଙ୍ଗାଇ ଆବେଦନ କରିନାହିଁ, ଆବେଦନ କଲେ ଆମେ ସରକାରଙ୍କ ପାଖକୁ ପଠାଇ ଏହାର ବନ୍ଦୋବସ୍ତ କରିବୁ ବୋଲି ସୂଚନା ଦେଇଛନ୍ତି। ମାଙ୍ଗାଇ ମାଝୀଙ୍କ ପରି ଅନେକ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରି ସରକାର ଯୋଜନା ଯୋଗାଇ ଦେବାର ଆବଶ୍ୟକତା ରହିଛି, ନଚେତ୍ ଆଗକୁ ଅନାହାର ରୂପ ଦେଖିବାକୁ ମିଳିବ। କାଶୀପୁର କ୍ଷମା ସାଗରଙ୍କ ରିପୋର୍ଟ, News 27 ଓଡ଼ିଶା। ସରକାର ତରଫରୁ କିଛି ସୁବିଧା ଯୋଗାଇ ଦିଆଯାଉନି, କିଛି ଦିଆଯାଉନି, ଚାଉଳ କାର୍ଡ ବି ନାହିଁ। ସକାଳେ ସନ୍ଧ୍ୟାରେ କାଠ କାଉଡ଼ି ଆଣିଲେ ବଞ୍ଚିବାଟା ନହେଲେ ନାହିଁ। ଆପଣଙ୍କ ନାଁ କି ନା? ରେବତୀ ମାଝି, ଗରଖପୁର ପଞ୍ଚାୟତର ସରପଞ୍ଚ। ଆଚ୍ଛା, ଗରଖପୁର ଗାଁର ମାଙ୍ଗିଦେଇ ମାଝି ସେ ଜଣେ ଦିନ ଦରିଦ୍ର ହିସାବରେ କାଉଣ୍ଟିଂ ହେଉଛନ୍ତି, ମାତ୍ର ସିଏ କହୁଛନ୍ତି ଚାଉଳ କାର୍ଡ଼ ତାଙ୍କର ନାହିଁ। ଆପଣ କ'ଣ କହିବେ? ସେମାନଙ୍କର ଯଦି ନାହିଁ ବୋଲେ ଆପ୍ଲାଏ କରିପାରିବେ, ସେମାନେ ଆପ୍ଲାଏ କଲେ ନିଶ୍ଚୟ ପାଇବେ। ଆମେ ଉପର ମାନଙ୍କୁ ଆମେ ପଠେଇବୁ। ଏବେ ମଝିରେ ଆମର ଯେଉଁ ଆପ୍ଲାଏ କରିଥିଲେ 15 ଲୋକ ପାଇଲେ, ଏବେ ଯେଉଁମାନେ ଆଉ ଅଛନ୍ତି ସେମାନଙ୍କୁ ଆଉ କିଛି ଦିନ ପରେ ପାଇବେ ସେମାନେ ଚାଉଳ। ଯେଉଁମାନେ ନୂଆରେ କାର୍ଡ଼ ପାଇଛନ୍ତି ସେମାନେ ଏ ମାସରେ ହିଁ ଚାଉଳ ପାଇଛନ୍ତି, ଯେଉଁମାନେ ଆପ୍ଲାଏ କରୁନାହାନ୍ତି ସେମାନେ ଆଗକୁ ପାଇବେ ଆଉ। ସାର୍, ଆପଣଙ୍କ ପରିଚୟ ଟିକେ କହିବେ? ସାର୍, ଏଠି ଯେଉଁ ମାଙ୍ଗିଦେଇ ମାଝି ବୋଲି ଅଛନ୍ତି ଗରଖପୁର ଗାଁରେ, ସେ ତାଙ୍କର ବୟସ 70-80 ବର୍ଷ ହେବ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଚାଉଳ କାର୍ଡ଼ ନାହିଁ। ଆରୋପରେ ଆପଣ ମୋତେ କୁହନ୍ତୁ, ଯଦି ସେ ଆବେଦନ କରନ୍ତି ତାହେଲେ କର୍ମକର୍ତ୍ତା ହେଲେ ଆପଣଙ୍କର ନଲେଜରେ ଆଜି ପର୍ଯ୍ୟନ୍ତ ସେ ଆବେଦନ କରିନାହାନ୍ତି। ସରକାର କହୁଛନ୍ତି 2019 ମସିହାରେ କୌଣସି ଦରିଦ୍ରତା ଓଡ଼ିଶାରେ ରହିବ ନାହିଁ। କାରଣ ଏଇଠି ଦେଖିବାକୁ ଗଲେ ଓଲଟା, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଗରଖପୁର ପଞ୍ଚାୟତର ମାଙ୍ଗିଦେଇ ମାଝୀଙ୍କ ସମସ୍ୟା କହିଲେ ନ ଚଳେ। ସେ ଜଣେ ନିରୀହ ବୃଦ୍ଧା, ଯାହାକି ତାଙ୍କର ବୟସ ସମ୍ପୂର୍ଣ୍ଣ 80ରୁ ଉର୍ଦ୍ଧ୍ୱ ହେଉଥିଲେ ମଧ୍ୟ ଏଇଠି ତାଙ୍କୁ ଚାଉଳ କାର୍ଡ଼ ପାଇବାରେ ବଞ୍ଚିତ ହେଉଛନ୍ତି। ତାଙ୍କର ଜୀବନ ଜୀବିକା ହେଉଛି ସକାଳେ ଓ ସନ୍ଧ୍ୟାରେ ଯାଇ କାଠ 2 କାଉଡ଼ି ଧରି ଆସି ଗାଁରେ ଘର ଘର ବୁଲି ବିକିଲେ ଯାଇ ତାଙ୍କର ସମସ୍ୟା ସମାଧାନ ହେଉଛି, ନହେଲେ ନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରଖପୁର ଗ୍ରାମରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, News 27 ଓଡ଼ିଶା।